ବର୍ଷା ଋତୁରେ ଥଣ୍ଡା ଏବଂ କାଶରୁ ଦୂରେଇବାକୁ ଚାହୁଁଛନ୍ତି କି? ତେବେ ଆପଣନ୍ତୁ ପୋଡ଼ା ଅଦା ଏବଂ ମହୁ ଖାଇବାର ଉପାୟ। ମୁଁ ଆପଣଙ୍କୁ କହିବି କେମିତି ପ୍ରାକୃତିକ ଉପାୟରେ ଥଣ୍ଡା କାଶରୁ ମୁକ୍ତି ପାଇପାରିବେ। ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ସାଙ୍ଗମାନେ, ମୁଁ ଦୀପକ, ଆପଣ ଦେଖୁଛନ୍ତି ଡିକେ ଓଡ଼ିଆ ଫ୍ୟାକ୍ଟ୍ରି। ଯଦି ଆପଣ ବର୍ଷା ଋତୁରେ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି ତେବେ ପୋଡ଼ା ଅଦା ଏବଂ ମହୁ ଖାଆନ୍ତୁ। ଏହି ଦୁଇଟି ଜିନିଷ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବ ଏବଂ ଅନ୍ୟାନ୍ୟ ପ୍ରକାରର ରୋଗରୁ ରକ୍ଷା ପାଇପାରିବେ। ଅଦା ଏବଂ ମହୁ କାଶ ଏବଂ ଥଣ୍ଡା ଭଳି ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏଥିରେ ଅନେକ ପ୍ରକାରର ଜିନିଷ ରହିଛି, ଯେପରି ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟରି, ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ଫଙ୍ଗଲ ଗୁଣ ଅଦା ଏବଂ ମହୁରେ ମିଳିଥାଏ। ଅଦା ଏବଂ ମହୁରେ ଆଣ୍ଟିଭାଇରାଲ ଗୁଣ ମଧ୍ୟ ଥାଏ, ଯାହା ଜ୍ୱର ଏବଂ ଅନ୍ୟାନ୍ୟ ଇନଫେକ୍ସନକୁ ରକ୍ଷା କରିଥାଏ। ଅଦା ଏବଂ ମହୁ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ପୋଡ଼ା ଅଦା ଏବଂ ମହୁ ଖାଇବାର ଲାଭ କ'ଣ ଏବଂ ଏହାକୁ କିପରି ଖାଇବେ। ଅଦାକୁ କିପରି ପୋଡ଼ିବେ? ଆପଣ ସହଜରେ ଅଦାକୁ ଗ୍ୟାସରେ ପୋଡ଼ି ପାରିବେ। ପ୍ରଥମେ ଅଦାକୁ ବାଇଗଣ କିମ୍ବା ଅନ୍ୟାନ୍ୟ ଜିନିଷ ପରି ପୋଡ଼ନ୍ତୁ। ତାପରେ ଏହାର ଚୋପାକୁ ବାହାର କରନ୍ତୁ। ଏହାପରେ ଅଦାକୁ ଗ୍ରାଇଣ୍ଡିଂ କରନ୍ତୁ। ଏହାକୁ ଗ୍ରାଇଣ୍ଡିଂ କରିବା ଆପଣ ସହଜରେ ରସ ବାହାର କରିପାରିବେ। ତାପରେ ଏହାକୁ ମହୁ ସହିତ ଖାଆନ୍ତୁ। ତେବେ ପୋଡ଼ା ଅଦା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ବୋଲି କୁହାଯାଇଛି। ପୋଡ଼ା ଅଦା ଏବଂ ମହୁ ଖାଇବାର ଲାଭ: କାଶ ଏବଂ କଫରୁ ମୁକ୍ତି ଦେଇଥାଏ। ଅଦା ଏବଂ ମହୁ ଖାଇବା ଦ୍ୱାରା କାଶ ଏବଂ କଫରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଗଳାରେ ଫୁଲା ମଧ୍ୟ କମିଯାଏ। ଯଦି ଆପଣ ପୋଡ଼ା ଅଦାକୁ ମହୁ ସହିତ ଖାଆନ୍ତି ତେବେ ଗଳାରେ ଜମା ହୋଇଥିବା କଫକୁ ତୁରନ୍ତ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ଥଣ୍ଡା ଏବଂ କାଶରୁ ମୁକ୍ତି ଦେଇଥାଏ। ହାଡ଼ ପାଇଁ ଲାଭଦାୟକ: ପୋଡ଼ା ଅଦା ଗଣ୍ଠି ଏବଂ ହାଡ଼ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ପୋଡ଼ା ଅଦାରେ ଆଣ୍ଟି ଇନଫ୍ଲାମେଟରି ଗୁଣ ମିଳିଥାଏ। ଏହା ଶରୀରରେ ଫୁଲା କମ୍ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଅଷ୍ଟିଓପୋରିସ୍ ହେବାରେ ଆଶଙ୍କା କମିଯାଏ। ଡାଇବେଟିସ୍ ଉପକାରୀ: ପୋଡ଼ା ଅଦା ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏହା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଜଣେ ଡାଇବେଟିସ୍ ରୋଗୀ ତାଙ୍କ ଖାଦ୍ୟରେ ଅଦା ଅନ୍ତର୍ଭୁକ୍ତ କରିବା ଜରୁରୀ। ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି: ପୋଡ଼ା ଅଦା ଖାଇବା ଦ୍ୱାରା ମାଇଗ୍ରେନ୍ କିମ୍ବା ମୁଣ୍ଡବିନ୍ଧା ମୁକ୍ତି ଦେଇଥାଏ। ଏହାଦ୍ୱାରା ଯନ୍ତ୍ରଣା କମିଯାଏ। ଯଦି ଆପଣ ଚାହିଁବେ ଆପଣ ପୋଡ଼ା ଅଦା ବଦଳରେ ଅଦା ପାଣି ପିଇପାରିବେ। ଏଥିରେ ମହୁ ମିଶାଇ ଆପଣ ଏହାକୁ ଖାଇପାରିବେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ: ପୋଡ଼ା ଅଦା ଏବଂ ମହୁ ଖାଇବା ଦ୍ୱାରା ବର୍ଷା ଋତୁରେ ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଆପଣଙ୍କୁ ଅନେକ ରୋଗ ଏବଂ ଇନଫେକ୍ସନକୁ ରକ୍ଷା କରିଥାଏ। ଅଦା ମହୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ଏଥିପାଇଁ ଛୋଟ ପିଲାମାନଙ୍କୁ ମଧ୍ୟ 1 ଚାମଚ ମହୁ ସହିତ ଅଳ୍ପ ଅଦା ରସ ଦିଅନ୍ତୁ, ଯାହା ବର୍ଷା ଋତୁରେ ଆପଣଙ୍କୁ ଏହିସବୁ ସମସ୍ୟାରୁ ରକ୍ଷା କରିବ ଏବଂ ଆପଣଙ୍କୁ ସୁସ୍ଥ ରଖିବ। କେମିତି ଲାଗିଲା ଆମ ଭିଡ଼ିଓଟି? ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଗୋଟେ ସୁନ୍ଦର କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣ ଯଦି ଆମ ଚ୍ୟାନେଲ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।